କାଦୁଅ ସରସର ରାସ୍ତା, ସାମାନ୍ୟ ଅସାବଧାନତାରେ ଦୁର୍ଘଟଣାର ଆଶଙ୍କା, ଆଉ ବର୍ଷା ହେଲେ ରାସ୍ତା ଦେଇ ଯାତାୟତ ଠପ୍। ଏହା ହେଉଛି କେଉଁଝର ଘସିପୁରା ବ୍ଲକ ଅନ୍ତର୍ଗତ ରେକୁଟିଆରୁ ବ୍ରାହ୍ମଣୀପାଳକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଦେଖନ୍ତୁ କିଭଳି ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ପାଖାପାଖି ବାର କିଲୋମିଟର ଯାଏ ଏଭଳି ରାସ୍ତା ରହିଥିବା ବେଳେ ଏହା ଉପରେ ଆଖପାଖର ଛଅଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ରାସ୍ତା ନିର୍ମାଣ ପାଇଁ 2016ରେ ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 12 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ଭଦ୍ର ବିବାଦ ଯୋଗୁଁ ରାସ୍ତା ନିର୍ମାଣ ଆରମ୍ଭ ହୋଇନି। ରେକୁଟିଆରୁ ବ୍ରାହ୍ମଣୀପାଳ ପର୍ଯ୍ୟନ୍ତ ରାସ୍ତା ବହୁତ କଦର୍ଯ୍ୟ ଅଛି, ଆଣ୍ଠିଏ ଲେଖା ଧଡ଼ା ଖାଲ ଅଛି। ଗାଡ଼ି ମଟର ଯିବା ତ ଦୂର କଷ୍ଟ, ସାଇକେଲ ଖଣ୍ଡେ ନେଇକି ଆମେ ଯାଇପାରୁନୁ। ଛୁଆ ପିଲା ପାଠ ପଢ଼ିବା ଡେଲି ଦୁର୍ଘଟଣା ହେଉଛି। ବର୍ଷ ସାରା ଆସୁଛନ୍ତି, କାଲି କହୁଛନ୍ତି ଆମେ କାମ କରୁଛୁ, ଦେଖିଲା ବେଳେ ରିପ୍ୟାରିଂ କରି ନାହାନ୍ତି, ରିପ୍ୟାରିଂ ଦେଖିଲା ବେଳେ ଖାଇଯାଉଛନ୍ତି ପଇସା। ଆମ ରାସ୍ତା ଖଣ୍ଡିଅ କେମିତି ଭଲ ହେବ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଏ ରାସ୍ତା ତ ଏଭଳି ମରଣ ଜନତା ପାଲିଟିଛି, ଦୀର୍ଘ ଦିନ ହେଲା ଆମେ ଶୁଣିବାକୁ ପାଉଛୁ ଟେଣ୍ଡର ହେଉଛି, ରାସ୍ତା ହେବାର ନାୟଗନ୍ଧ ନାହିଁ। ମଝିରେ ମଝିରେ ରିପେୟାର ପାଇଁ ଆସୁଛନ୍ତି, ଖଣ୍ଡେ ଅଧେ ପକାଇ ଦେଉଛନ୍ତି, ବିଲ୍ କରିକି ଧରିକି ପଳାଇ ଯାଉଛନ୍ତି, ତେଣୁ ଲୋକମାନେ ଯିବା ଆସିବାରେ ଅସୁବିଧା ଭୋଗ କରୁଛନ୍ତି। ରାସ୍ତା ପାଲଟିଛି ମରଣ ଜନତା, ପ୍ରତିଦିନ ହଜାର ହଜାର ଲୋକେ ଓ କଲେଜ ପିଲା ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ମାତ୍ର ଏଭଳି ରାସ୍ତାରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟିଥାଏ, ତେଣୁ ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣରେ ଜୋର ଧରିଛି ଦାବି। ବାରମ୍ବାର ସରକାରକୁ କହିଲାକୁ ସରକାର କହୁଛନ୍ତି ଆମେ କାମ କରୁଛୁ, କିନ୍ତୁ କାମ ନାଁରେ 20-25 ଲକ୍ଷ ଲେଖା ରିପ୍ୟାରିଂ କରୁଛନ୍ତି, କାମ ନାହିଁ। 8 ଦିନ ପରେ ଯେଉଁ କାଢ଼ୁକୁ ସେଇ କାଢ଼, ଏଇ 2 ବର୍ଷ ତଳେ ଆଜ୍ଞା ପୋଲ ତଳେ ଆମର ଏଇଠି ଗାଁ ପାଖରେ ପୋଲଟା ଅଛି, ସେ ପୋଲ ପାଖରେ କିଣି ଗୋଟେ ଲୋକ ହେଉଛି ସ୍କୁଟିରେ ଆସୁଥିଲା, ମାଷ୍ଟର ଜଣେ, ସେ ପଡ଼ିକି ବି ତାଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁକରି ଏଇଭଳିଆ ପରିସ୍ଥିତିରେ ଆମେ ରେକୁଟିଆରୁ ରାସଳ ପର୍ଯ୍ୟନ୍ତ ଟୋଟାଲ ଚାଲି ହେଉନି। ତାପରେ ଆଗାମୀ ଦିନରେ ଯଦି ସରକାର ନ ଶୁଣେଇ ସେ ଜିଣିଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ। 15 ବର୍ଷ ହେଲା ରିପ୍ୟାରିଂ ବି ନାହିଁ, ଖାଲି ରିପ୍ୟାରିଂ ଆସୁଛନ୍ତି, ରିପ୍ୟାରିଂ କାମ କରୁନାହାନ୍ତି, କେଉଁ 2ଟା ମରମ ଫରମ 2ଟା ଟିକେ ଛିଣି ଦେଉଛନ୍ତି, ରୋଲିଂ ଫୋଲିଂ କିଛି ନାହିଁ, ସେଗୁଡ଼ା ଖାଇଯାଉଛନ୍ତି ଆଉ କ'ଣ କ'ଣ ଯାଉଛନ୍ତି। ରାସ୍ତା କେମିତି ଭଲରେ କାମ ହେବ, କି ରାସ୍ତା ଟିକେ ଓସାରିଆ ହେବ ସେଇଟା ଆମେ ଚାହୁଁଛୁ। କେବେ ସରିବ ରାସ୍ତା କାମ? 6 ଗୋଟି ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍ ଏବେ ପାଲଟିଛି ମରଣ ଜନତା। କେଉଁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।